ଜିଓ ଲଞ୍ଚ କଲା ଖାସ୍ ମୋବାଇଲ୍ ଆପ୍ଲିକେସନ୍। ଲକଡାଉନ୍ ସମୟରେ ଘରେ ବସିକି ଆପଣ କରିପାରିବେ ରୋଜଗାର। ତେବେ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଜାଣିବା ଏନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦେଶର ଅନ୍ୟତମ ବରିଷ୍ଠ ଟେଲିକମ୍ କମ୍ପାନୀ ରିଲିଆନ୍ସ ଜିଓ ଲକଡାଉନ୍ ଅବସ୍ଥାକୁ ଧ୍ୟାନରେ ରଖି ଏକ ବିଶେଷ ମୋବାଇଲ୍ ଆପ୍ଲିକେସନ୍ ଲଞ୍ଚ କରିଛି। ଏହି ଆପ୍ଲିକେସନ୍ର ନାଁ କମ୍ପାନୀ ଜିଓ POS ଲାଇଟ୍ ରଖିଛି। ଏହି ମୋବାଇଲ୍ ଆପ୍ଲିକେସନ୍ ଜରିଆରେ ଲୋକେ ଜିଓର ପାର୍ଟନର ହେବା ସହ ଜିଓ ୟୁଜର୍ସଙ୍କ ମୋବାଇଲ୍କୁ ରିଚାର୍ଜ କରି କିଛି କମିଶନ୍ ମଧ୍ୟ ପାଇପାରିବେ। ତେବେ ଏହି ଆପ୍ର ଆଉ ଏକ ବିଶେଷତା ହେଉଛି ଏହାର ରେଜିଷ୍ଟ୍ରେସନ୍ ପାଇଁ କୌଣସି ପ୍ରକାର ଜରୁରୀ କାଗଜପତ୍ରର ଆବଶ୍ୟକତା ପଡ଼ିବ ନାହିଁ, ଯେବେକି ଜିଓର ଲାଟେଷ୍ଟ ମୋବାଇଲ୍ ଆପ୍ଲିକେସନ୍ ଗୁଗୁଲ୍ ପ୍ଲେ ଷ୍ଟୋର୍ ସହଜରେ ଆପଣ ଡାଉନଲୋଡ୍ କରିପାରିବେ। ଏଠାରେ କହି ରଖିବା ଉଚିତ ହେବ କି ଏହା ପୂର୍ବରୁ ଲୋକେ କମ୍ପାନୀର ଅଫିସିଆଲ୍ ସାଇଟ୍କୁ ଯାଇ ଜିଓ ନମ୍ବର ରିଚାର୍ଜ କରିଥିଲେ ମଧ୍ୟ ସେମାନଙ୍କୁ କୌଣସି ପ୍ରକାର କମିଶନ୍ ମିଳୁନଥିଲା। ତେବେ କମ୍ପାନୀ ନିଜ ସହ ଜଡ଼ିତ ଥିବା ପ୍ରତି ପାର୍ଟନରକୁ ପ୍ରତି ରିଚାର୍ଜ ଉପରେ 4.16% ପର୍ଯ୍ୟନ୍ତ କମିଶନ ଦେବାର ନେଇ ଘୋଷଣା କରିଛି। ଏହି କମିଶନ ରାଶି ଲୋକଙ୍କର ବ୍ୟାଙ୍କ କିମ୍ବା ଇ ୱାଲେଟ୍ ମାଧ୍ୟମରେ ହିଁ ଜମା ହେବ। ଏହା ବାଦ୍ ଏହି ମୋବାଇଲ୍ ଆପ୍ କୌଣସି ଲୋକଙ୍କର 20 ଦିନର ରିଚାର୍ଜ ହିଷ୍ଟ୍ରି ବିଷୟରେ ବି ସହଜରେ ସୂଚନା ଦେବ। ତେବେ ବ୍ୟକ୍ତି ଜିଓ POS ଲାଇଟ୍ରେ ରେଜିଷ୍ଟର କରିବା କ୍ଷଣି ତାଙ୍କୁ ସେ ଇ ୱାଲେଟ୍ ସହ ଆଡ୍ କରିବା ପାଇଁ ନିର୍ଦ୍ଦେଶ ଆସିବ। ଏଥିରେ ଲୋକେ 500ରୁ ଆରମ୍ଭ କରି 2000 ପର୍ଯ୍ୟନ୍ତ ଜମା କରିପାରିବେ। ଉଦାହରଣ ସ୍ୱରୂପ ଯଦି ଆପଣ 100 ଟଙ୍କାର ରିଚାର୍ଜ କରନ୍ତି ତେବେ ଆପଣଙ୍କୁ 4.16 ପଇସା ପର୍ଯ୍ୟନ୍ତ କମିଶନ ମିଳିଯାଇପାରିବ। ତେବେ ଆପଣ ଘରେ ବସି ମଧ୍ୟ ଜିଓର ଏହି ଆପ୍ଲିକେସନ୍ ମାଧ୍ୟମରେ ପଇସା ରୋଜଗାର କରିପାରିବେ। ଆପଣ ଯଦି ଚାହୁଁଛନ୍ତି ନିହାତି ଭାବରେ ଗୁଗୁଲ୍ ପ୍ଲେ ଷ୍ଟୋର୍କୁ ଯାଇ ଏହି ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରି ଏହାର ଫାଇଦାକୁ ଉଠାନ୍ତୁ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।